ସମାଚାର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମର ବସ୍ତା ବାଲିଆପଡ଼ାବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ ପାର୍ବଣ ଋତୁ ଆରମ୍ଭ ହୋଇଛି, ମା ଦୁର୍ଗା ଧରାବରଣ କରିଛନ୍ତି, ପୂଜା ମା ଦୁର୍ଗାଙ୍କ ପୂଜା ସମସ୍ତ ମଣ୍ଡପରେ ଆମର ଭାରି ଧୁମଧାମରେ ଚାଲି ରହିଛି। ଏ ନିମନ୍ତେ ମୁଁ ଆମର ବସ୍ତା ବାଲିଆପଡ଼ାବାସୀ ତଥା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ହେଲ୍ଦି ରୁହନ୍ତୁ, ସମସ୍ତେ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ। ଆମର ବିଶେଷ କରି ଅନୁରୋଧ କରିବି ଆମର ଯୁବବନ୍ଧୁମାନେ ନିଶା ସେବନକୁ ତ୍ୟାଗ କରି ଆସି ସମାଜରେ କେମିତି ସେବା କରିବା ଏବଂ ସମାଜରେ ଗୋଟେ ଗୋଟେ କୀର୍ତ୍ତିମାନ ସ୍ଥାପନ କରିବା ସେ ଦିଗରେ ଅଗ୍ରସର ହୁଅନ୍ତୁ। ସମସ୍ତଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ।